ଜୟ ଜଗନ୍ନାଥ ପିଲାମାନେ, ଆଗକୁ ମକର ସଂକ୍ରାନ୍ତି ଆସିବାକୁ ଯାଉଛି ଆଉ ପୁରା ଭାରତରେ ମକର ସଂକ୍ରାନ୍ତି କେମିତି ଲୋକମାନେ ଡିଫରେଣ୍ଟ ତରିକାରେ ପାଳନ କରନ୍ତି, ସେଟାକୁ ଆମେ ଜାଣିବା। ପ୍ରଥମେ ନର୍ଥ ଇଣ୍ଡିଆ, ୟୁପି, ବିହାରରେ କ'ଣ କରନ୍ତି ଲୋକମାନେ? ଗଙ୍ଗା ନଦୀରେ ସ୍ନାନ କରନ୍ତି, ଖିଚିଡ଼ି ବନାଇକି ଖାଆନ୍ତି। ତୁମେ ଯଦି ୱେଷ୍ଟକୁ ପଳେଇ ଆସିବ, ଗୁଜୁରାଟ ଆଉ ରାଜସ୍ଥାନରେ ସେମାନେ ଉତ୍ତରାୟଣ ମନାନ୍ତି, ଗୁଡ଼ି ଆକାଶରେ ଉଡ଼ାନ୍ତି, ସୁନ୍ଦର ସୁନ୍ଦର ଗୁଡ଼ି ଗୁଡ଼ିକ, ଆଉ କିଛି ଟ୍ରେଡ଼ିସନାଲ୍ ଡିସ୍ ବନେଇକି ଘରେ ଖାଆନ୍ତି। ପଞ୍ଜାବ, ହରିୟାଣାକୁ ସେଠି ଲହରୀ ବନାନ୍ତି। ଲହରୀ କେମିତି କରନ୍ତି ସେମାନେ ନା ବୋନ୍ ଫାୟାର କରିକି ସେଟାରେ ସବୁ କନ୍ଧମୂଳ କି ଯାହା ବି କିଛି ଘରେ ଥିବ, ଭେଜିଟେବଲ୍ କି କିଛି ଗ୍ରେନ୍ସ, ସେ ସବୁ ପକାନ୍ତି। ସାଉଥ୍ ଇଣ୍ଡିଆକୁ ପୁରା ଡିଫରେଣ୍ଟ ହେଇଯିବ। ସାଉଥ୍ ଇଣ୍ଡିଆକୁ ଯଦି ଆମେ ଆସିବା, ତାମିଲନାଡ଼ୁରେ ସେମାନେ ପୋଙ୍ଗାଲ ବନାନ୍ତି, ଗୋଟେ ସୁଇଟ୍ ଡିସ୍ ଯେଉଁଟାକି ଖାଲି ଆକାଶରେ ସେମାନେ ତିଆରି କରନ୍ତି। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାକୁ ଯଦି ପଳେଇ ଆସିବ, ସେଠି କେବଳ ସଂକ୍ରାନ୍ତି କରନ୍ତି, କଲରଫୁଲ୍ ରଙ୍ଗୋଲି ବନାନ୍ତି, ଘରେ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ହୁଏ, ସାଉଥ୍ ଇଣ୍ଡିଆନ୍ ଆଇଟମ୍ସ ସେମାନେ ସବୁ ଖାଆନ୍ତି। ତାପରେ ଆମେ ଯଦି ଆମ ଓଡ଼ିଶାକୁ ଆସିବା, ଓଡ଼ିଶାରେ ତ ତୁମେମାନେ ଜାଣ କେମିତି ଆମେ ମକର ସଂକ୍ରାନ୍ତି କରୁ। ମକର ଚାଉଳ ହୁଏ, ଠାକୁରଙ୍କୁ ଅର୍ପଣ କରାଯାଏ, କୁଳ ଦେବତାଙ୍କୁ ଅର୍ପଣ କରାଯାଏ। ୱେଷ୍ଟ ବେଙ୍ଗଲକୁ ପଳେଇ ଆସିବା ବୋଲେ ସେଠି ପୌଷ ପର୍ବ ବନାନ୍ତି, ମେଳା ଲାଗେ, ପୌଷ ମାସର ପର୍ବ ବୋଲି ସେମାନେ କହନ୍ତି। ପୌଷ ମାସ ସରିଲା, ସେଇ ପର୍ବଟା ଷ୍ଟାର୍ଟ ହେଲା। ଆସାମରେ ମାଘ ବିହୁ କରନ୍ତି, ବିହୁ ନାଚ କରନ୍ତି ଆଉ ଆସାମିସ୍ ଡିସ୍ ଗୁଡ଼ିକ ସବୁ ବନାନ୍ତି। ମହାରାଷ୍ଟ୍ରରେ ତିଲଗୁଲ ବୋଲି କୁହାଯାଏ, ସେଠି ଗୋଟେ ଲଡ଼ୁ ବନାନ୍ତି ଆଉ ସେ ଲଡ଼ୁକୁ ଖାଆନ୍ତି, ବ୍ଲାକ୍ କଲର୍ ପିନ୍ଧିକି ରୁହନ୍ତି ମହାରାଷ୍ଟ୍ରର ଲୋକମାନେ। ଆଉ ତୁମେମାନେ ଯଦି କର୍ଣ୍ଣାଟକାକୁ ଆସିଯିବ, ସେଠାରେ ସୁଗି କୁହନ୍ତି। ସେ ଜାଗେରି, ଆମର ଯେଉଁ ଗୁଡ଼ ଥାଏ ଆଉ ରାଶି ଥାଏ, ତାର କମ୍ବିନେସନ୍ ବନେଇକି ସେମାନେ ଖାଆନ୍ତି ଆଉ ଲୋକମାନଙ୍କୁ ସେୟାର କରନ୍ତି। ମକର ସଂକ୍ରାନ୍ତି ଆମେ କହୁ, ଆମେ କେମିତି ମନାଉ ଜାଣିଛୁ, କିନ୍ତୁ ଭାରତରେ ଏହାକୁ ବହୁତ ଡିଫରେଣ୍ଟ ୱେରେ ମନାଯାଏ, ଯେଉଁଟାକି ଭାରତର ୟୁନିଟି ଆଉ ଡାଇଭର୍ସିଟିକୁ ଶୋ କରେ। Thank you very much.